ରାଜନୀତିର ମଇଦାନରେ ସେ ନୂଆ ଚେହେରା ସତ, କିନ୍ତୁ ଅନଭିଜ୍ଞ ନୁହନ୍ତି। କ୍ଷମତା ଓ ପ୍ରତିଷ୍ଠାକୁ ଖୁବ୍ ପାଖରୁ ଦେଖିଛନ୍ତି, ହେଲେ ସେଥିରେ କେବେ ଉତ୍ଫୁଲ୍ଲିତ ହୋଇନାହାନ୍ତି। ଆଉ ଏଥର ତାଙ୍କୁ ମିଳିଛି ବିଜେଡିର ବିଧାୟକ ଟିକେଟ। ପିଢ଼ି ପରେ ପିଢ଼ି ତାଙ୍କ ପରିବାର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଲାଗିଛନ୍ତି। ଆଉ ଏଥର ଏହାର ଦାୟିତ୍ୱ ନିଜ କାନ୍ଧକୁ ନେଇଛନ୍ତି ବିଷ୍ଣୁବ୍ରତ ରାଉତରାୟ। ବିକାଶ କହିଲେ ବାସୁଦେବପୁରରେ ରାଉତରାୟ ପରିବାରକୁ ବୁଝାଏ। ସ୍ୱର୍ଗତ ମୃଣାଳୀ ରାଉତରାୟ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ବାସୁଦେବପୁରରେ ପ୍ରଥମେ ଜାମଝାଡ଼ିରୁ ଧାମ ରାସ୍ତା ନିର୍ମାଣ କରିଥିଲେ ଏବଂ ସମସ୍ତ ପାନୀୟ ଜଳଠାରୁ ଆରମ୍ଭ କରି ଆଲୁଅଠାରୁ ଆରମ୍ଭ କରି ସ୍କୁଲ, ଶିକ୍ଷା, କଲେଜ ଠାରୁ ଆରମ୍ଭ କରି ଆପଣ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ ମଧ୍ୟ ବିଜୟଶ୍ରୀ ରାଉତରାୟଙ୍କ ସମୟରେ ଅନୁଷ୍ଠିତ ହୋଇଛି ଏବଂ ବାସୁଦେବପୁରର ବିକାଶ ହିଁ ବିକାଶ ପୁରୁଷ କହିଲେ ବିଜୟଶ୍ରୀ ରାଉତରାୟଙ୍କୁ ବୁଝାଏ। ଏବଂ ବାସୁଦେବପୁରର ନବନିର୍ମାତା ଠାରୁ ଆରମ୍ଭ କରି ବିଶ୍ୱକର୍ମା ଭାବରେ ବିଦିତ ହୋଇଛନ୍ତି ବିଜୟଶ୍ରୀ ରାଉତରାୟ। ପୂର୍ବତନ ମନ୍ତ୍ରୀ ତଥା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ନେତା ବିଜୟଶ୍ରୀ ରାଉତରାୟଙ୍କର ସେ ହେଉଛନ୍ତି ସୁପୁତ୍ର। ବିଜୟଶ୍ରୀ ରାଉତରାୟ 1990ରୁ ଲଗାତର 6 ଥର ନିର୍ବାଚିତ ହୋଇଛନ୍ତି। 2002ରୁ ଲଗାତର ମନ୍ତ୍ରୀ ବି ଥିଲେ, ହେଲେ ଏଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟଙ୍କୁ ଦଳୀୟ ଟିକେଟ୍ ଦେଇଛନ୍ତି। ବନ୍ୟା ପ୍ଲାବିତ ବାସୁଦେବପୁର ପାଇଁ ବିଜୟଶ୍ରୀଙ୍କ ଅବଦାନ ଅନେକ। ବାସୁଦେବପୁର ବିକାଶ କହିଲେ ତ ରାଉତରାୟ ପରିବାରକୁ ବୁଝିବ। ସ୍ୱର୍ଗତ ରାଉତରାୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବାସୁଦେବପୁରର ପ୍ରମୁଖ ଦାୟିତ୍ୱ ନେଇଥିଲେ, ଉନ୍ନତିର ସୋପାନର ପାହାଚ ସୃଷ୍ଟି କରିଥିଲେ। ତାପରେ ତାଙ୍କର ସୁପୁତ୍ର ତଥା ଆମର ବିଜେପି ବିଧାୟକ ବରିଷ୍ଠ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ବାସୁଦେବପୁରକୁ ବହୁ ବିକଶିତ କରିଛନ୍ତି। 30 ବର୍ଷ ତଳର ବାସୁଦେବପୁର, ଆଜିର ବାସୁଦେବପୁର ଆକାଶ ପତଳ ପୂରକ, ସେ ସବୁବେଳେ ଲୋକମାନଙ୍କ ସହ ସିଧାସଳଖ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତି ଏବଂ ଲୋକଙ୍କ ସହିତ ଜଡ଼ିତ ରୁହନ୍ତି, ସୁଖ ଦୁଃଖରେ ସାଥି ହୁଅନ୍ତି। ତାଙ୍କର ସୁପୁତ୍ର ଆଜିର ଯିଏ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର, ସେ ମଧ୍ୟ ଜଣେ ଜ୍ଞାନୀଗୁଣୀ ସମ୍ପନ୍ନ ବ୍ୟକ୍ତିତ୍ୱ, ଯୁବକ ସୁଲଭ, ସେ ସମସ୍ତଙ୍କ ସହିତ ଭଲ ଭାବରେ ମିଶନ୍ତି, ସମ୍ପର୍କ ରଖନ୍ତି, ଲୋକଙ୍କ ସହିତ ସିଧା ଯାଇ ପହଞ୍ଚନ୍ତି, କ'ଣ ସୁଖ ଦୁଃଖରେ ସାଥି ହୁଅନ୍ତି। ତାଙ୍କର କେବଳ ଆଗ୍ରତା ନାହିଁ, ଗର୍ବ ଗାରିମା କିଛି ନାହିଁ, ସେ ଜଣେ ଜ୍ଞାନୀଗୁଣୀ ସମ୍ପନ୍ନ ବ୍ୟକ୍ତିତ୍ୱ। ଗମେଇ ନଦୀ ଖନନ କରିବା, ନିର୍ବାଚନ ମଣ୍ଡଳୀରେ 38 ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରିବା କାମ କରାଯାଇଛି, ଗମନାଗମନ ହେଉ କି ସ୍ୱାସ୍ଥ୍ୟ ସେବା, ସବୁଥିରେ ବାସୁଦେବପୁର ଅନ୍ୟ ନିର୍ବାଚନ ମଣ୍ଡଳୀଠାରୁ ଖୁବ୍ ଆଗରେ। ଲୁଣିପାଣି ଅଞ୍ଚଳ ହୋଇଥିବାରୁ ଏଠାକାର ଲୋକଙ୍କୁ ମିଠା ପାଣି ଟିକେ ଦେବା ପାଇଁ ଚେଷ୍ଟା କରିଥିଲେ ବିଧାୟକ ବିଜୟଶ୍ରୀ ରାଉତରାୟ। ତେଣୁ ନିଜ କାର୍ଯ୍ୟକାଳ ସରିବା ଠିକ୍ ପୂର୍ବରୁ 350 କୋଟି ଟଙ୍କା ଅଟକଳରେ ଏକ ମେଗା ପାଣି ପ୍ରକଳ୍ପ ଆରମ୍ଭ ହୋଇଛି। ବୈତରଣୀରୁ ପାଣି ଆଣି ବାସୁଦେବପୁର ଅଞ୍ଚଳର ଲୋକଙ୍କୁ ପ୍ରଦାନ କରାଯିବ। ଆମ ପଞ୍ଚାୟତରେ ଅନେକ କାମ ହେଇଛି, ଯାହା କରିଛନ୍ତି ଆମର ରାଉତରାୟ ପରିବାର ବାବୁଲି ଭାଇ, ତାଙ୍କ ପୁଅ ଆମ ସାଙ୍ଗରେ ମିଶିକି 5 ବର୍ଷ ମାନେ 2 ବର୍ଷ ଆଗରୁ ମିଶିଛନ୍ତି ଆମ ସାଙ୍ଗରେ ଏବଂ ଭଲ ଭାବରେ ସବୁ ଘର ହରିକା ପରିଚିତ ଏବଂ ଯେତେ ଉନ୍ନତିମୂଳକ କାମ ହେଇଛି ତାଙ୍କ ଦ୍ୱାରା ବି ହେଇଛି। ଆଉ ବର୍ତ୍ତମାନ ସମସ୍ତେ ପିଲା କତୁରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଦୀପବାବୁଙ୍କୁ ଭଲ ପାଉଛନ୍ତି ଏବଂ ସେ ସମସ୍ତ ସହିତ ପରିଚିତ। ଯଦି ଉନ୍ନତିମୂଳକ କାମ ହେଇଥାଏ ତାହେଲେ ବାସୁଦେବପୁରରେ କେବଳ ବର୍ତ୍ତମାନ ଦ୍ରୁତଗତିରେ ଆଗେଇ ଚାଲିଛି କେବଳ ଦୀପବାବୁଙ୍କ ପାଇଁ। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେ ମୋ ଉପରେ, ମୁଁ ଗୋଟେ ଯୁବକ, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତା ସହିତ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବାସୀ ଏବଂ ଅସଂଖ୍ୟ ସମର୍ଥକ ଯିଏ ମୋତେ ଗ୍ରହଣ କରିଛନ୍ତି, ମୋ ପାଇଁ ଦାବି ରଖିଥିଲେ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କରି ସ୍ନେହ ଶ୍ରଦ୍ଧା ଆଶୀର୍ବାଦରୁ ମୁଁ ଆଜି ଏ ସୁଯୋଗ ପାଇଛି। ଶୁଣନ୍ତୁ, ଆମ ପରିବାର ଦୀର୍ଘ 50 ବର୍ଷ ଧରି ଏ ଅଞ୍ଚଳ ସହିତ ଜଡ଼ିତ। ସ୍ୱର୍ଗତ ଭୀଳମଣି ରାଉତରାୟ, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଥିଲେ ବାସୁଦେବପୁରରୁ ଲଢ଼ିକି, ଏହି ବାସୁଦେବପୁରବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ, ଆମ ପରିବାରକୁ ପ୍ରତିଷ୍ଠିତ କରିଥିଲେ ଏବଂ ତା ପରିବର୍ତ୍ତେ ବିଜୟଶ୍ରୀ ରାଉତରାୟ ଆସିଲେ, ସେ ମଧ୍ୟ ଲୋକଙ୍କର ଆଶୀର୍ବାଦ ପାଇକି ଦୀର୍ଘ 30 ବର୍ଷ ଧରି ନିରନ୍ତର ଭାବେ ବିଧାୟକ ହୋଇଛନ୍ତି। ଏବଂ ଯାହା ମୁଁ ଶିକ୍ଷା ପାଇଛି, ମୁଁ ଗୋଟେ ରାଜନୈତିକ ପରିବାରରୁ ଆସିଛି, ମୁଁ ମୋ ଜେଜେବାପାଙ୍କ ଠାରୁ ବାପାଙ୍କ ଠାରୁ ଅନେକ ଶିକ୍ଷା ନେଇଛି ଏବଂ ମୁଁ ଦେଖିଛି ଯେଉଁ ପ୍ରକାର ଭାବେ ଲୋକଙ୍କର ସେବା କରିଛନ୍ତି, ଲୋକଙ୍କର ସୁଖ ଦୁଃଖର ଭାଗିଦାର ହୋଇଛନ୍ତି
ଏବଂ ଆମ ସାଧାରଣ ଲୋକ ଏବଂ ତାଙ୍କ ଭିତରେ ଆମ ପରିବାର ଭିତରେ ଗୋଟେ ଭଲ ପାଇବାର ସମ୍ପର୍କ ଅଛି। ସେ ସମ୍ପର୍କ ନିଶ୍ଚିତ ଭାବରେ ମୁଁ ଚାହିଁବି ଆହୁରି ଆଗାମୀ 10-20-30 ବର୍ଷ ଧରି ଏ ସମ୍ପର୍କକୁ ଆହୁରି ନିବିଡ଼ ହେଉ, ଆହୁରି ଦୃଢ଼ ହେଉ ଏବଂ ତାଙ୍କରି ଯେଉଁ ପଥ ଅଛି ତାକୁ ଅନୁସରଣ କରିବି ଏବଂ ମୁଁ ମୋ ତରଫରୁ ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେଉଁ ବିକାଶ ଚାଲିଛି ବାସୁଦେବପୁରରେ ସେ ବିକାଶରେ ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ ନାହିଁ, ସେ ବିକାଶ ଆହୁରି ଦ୍ରୁତ ଗତିରେ ଆଗେଇବ, ଲୋକଙ୍କର ସମସ୍ୟା ଦ୍ରୁତ ଗତିରେ ସମାଧାନ ହେବ ଏବଂ ନିଶ୍ଚିତ ଭାବରେ ଲୋକ ମୋତେ ଚାହିଁଛନ୍ତି, ଲୋକ ଭଲ ପାଉଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଭଲ ପାଇବେ ମୋର ଆଶା। ଶୁଣନ୍ତୁ, ରାଜନୀତିରେ ଶିକ୍ଷାର କୌଣସି ସମ୍ପର୍କ ନାହିଁ। ଯଦି ଶିକ୍ଷା ଅଛି ତାହେଲେ ନିଶ୍ଚିତ ଭାବରେ ଯେଉଁ କାମଟି ଆପଣ କରିବେ, ଯେଉଁ ପେଶାକୁ ଆପଣ ଆପଣେଇବେ, ସେ ଚାକିରି ହେଉ, ବ୍ୟବସାୟ ହେଉ କି ରାଜନୀତି ମଧ୍ୟ ହେଉ, ନିଶ୍ଚିତ ଭାବରେ ଶିକ୍ଷା ଆପଣଙ୍କୁ ସାହାଯ୍ୟ କରିବ। ଲୋକଙ୍କର ଦୁଃଖ ଦୂର କରିବାରେ ଆପଣ ଅଧିକରୁ ଅଧିକ ଲୋକଙ୍କ ବାବଦରେ ଅବଗତ ହେବେ, ସମସ୍ୟା ବାବଦରେ ଅବଗତ ହେବେ ଏବଂ ଯେହେତୁ ଶିକ୍ଷା ଅଛି, ଶିକ୍ଷାକୁ ନେଇକି ନିଶ୍ଚିତ ଭାବରେ ଲୋକଙ୍କର ସୁଖ ଦୁଃଖ ଦୂର କରିବାରେ ଶିକ୍ଷା ଆପଣଙ୍କର ସହଯୋଗ ହେବ, ଏଥିରେ କେବେ ହେଲେ ସନ୍ଦେହ ନାହିଁ। ଶୁଣନ୍ତୁ, ସେଟା ତ ଠାକୁରଙ୍କ ଉପରେ ନିର୍ଭର କରେ। ସାଧାରଣ ଲୋକ ଯେଉଁ ସମର୍ଥକମାନେ ଅଛନ୍ତି, ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ଆମକୁ ଭଲ ପାଉଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ମୁଁ ନିଶ୍ଚିତ ଭାବରେ ଦୃଢ଼ ଭାବରେ କହିପାରିବି ଯେ ଲୋକ ଆମ ସହିତ ଅଛନ୍ତି, ଲୋକ ଭଲ ପାଉଛନ୍ତି, ଲୋକ ଶାନ୍ତିରେ ରହୁଛନ୍ତି, ସେଇଟା ଗୋଟେ ବଡ଼ ଜିନିଷ। ଗୁଣ୍ଡାରାଜ, ହ୍ୟାଣ୍ଡ କାଟ, ମାରପିଟ୍ ଏସବୁ ଆମ ଅଞ୍ଚଳରେ କେବେ ବି ନାହିଁ, ଦୀର୍ଘ 30-40 ବର୍ଷ ଧରି ନାହିଁ ଏବଂ ଆଶା ରଖୁଛି ଲୋକ ଯେଉଁ ଧରଣରେ ସନ୍ତୁଷ୍ଟ ଅଛନ୍ତି, ଲୋକ ଖୁସି ଅଛନ୍ତି ଯେ ମୁଁ ପ୍ରାର୍ଥୀ ହୋଇଛି, ମୁଁ ଜଣେ ଯୁବକ, ଯୁବକମାନଙ୍କୁ ମଧ୍ୟ ମୁଁ ପ୍ରାଧାନ୍ୟ ଦେବାକୁ ଚାହେଁ, ତାଙ୍କ ସହିତ ମିଶିକି ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ, ତାଙ୍କୁ ନେଇକି ଗୋଟେ ଉନ୍ନତ ବାସୁଦେବପୁର, ଅଧିକରୁ ଅଧିକ ଉନ୍ନତ ବାସୁଦେବପୁର ଗଢ଼ିବା ପାଇଁ ମୋର ସ୍ୱପ୍ନ ଅଛି, ଯେଉଁଟାକି ଆଜି ମୋତେ ସୁଯୋଗ ମିଳିଛି ଏବଂ ମୁଁ ତାକୁ ନିଶ୍ଚିତ ଭାବରେ କାୟମ ରଖିବି ଏବଂ ଦୃଢ଼ତା ସହିତ ବାସୁଦେବପୁରକୁ ବିକାଶ ପଥରେ ନେବି, ଏଥିରେ ସନ୍ଦେହ ନାହିଁ। ଶୁଣନ୍ତୁ, ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଅନେକ ଧରଣର ବିକାଶ ହୋଇଛି, ରାସ୍ତାଘାଟ, ଶିକ୍ଷା ଅନୁଷ୍ଠାନଠୁ ଆରମ୍ଭ କରି ଜଳସେଚନଠୁ ଆରମ୍ଭ କରି ପିଇବା ପାଣି ସୁବିଧାଠୁ ଆରମ୍ଭ କରି ଅନେକ ଜିନିଷରେ ଉନ୍ନତି ହୋଇଛି, ବିକାଶ ହୋଇଛି। ଆଉ ଯେଉଁ ଅପୂର୍ଣ୍ଣ କାର୍ଯ୍ୟ କିଛି ରହିଯାଇଛି, ଯଥା ମେଡ଼ିକାଲ ଫେସିଲିଟିରେ କିଛି ଅସୁବିଧା ରହୁଛି, ଆପଣମାନେ ଜାଣନ୍ତି ରାଜ୍ୟ ସାରା ଡାକ୍ତରମାନଙ୍କର ସର୍ଟେଜ, ହ୍ୟୁଜ୍ ସର୍ଟେଜ, ତଥାପି ମାନ୍ୟବର ମନ୍ତ୍ରୀ ବିଜୟ ସିଂ ରାଉତରାୟ ତାଙ୍କ ଚେଷ୍ଟାକ୍ରମେ ଲଢ଼େଇ କରିକି ଆମ ହସ୍ପିଟାଲକୁ ଏବଂ ପିଏମ୍ସିମାନଙ୍କୁ 6-6 ଡାକ୍ତର ଏଥର ପୁଣି ପୋଷ୍ଟିଂ ଦେଇଛନ୍ତି। ଏଇ ଯେଉଁ ଛୋଟିଆ ଛୋଟିଆ ସମସ୍ୟା ରହିଯାଇଛି, ଆଉ ଗୋଟେ ସମସ୍ୟା ହେଉଛି ପିଇବା ପାଣି। ଆମେ 100 ଟ୍ୟୁବୱେଲ୍ କରିଛୁ, ଇଏ ଅଞ୍ଚଳ ହେଉଛି ଲୁଣା ଅଞ୍ଚଳ, ଟ୍ୟୁବୱେଲ୍ରେ ଦେଖାଯାଉଛି ଟ୍ୟୁବୱେଲ୍ କଲା ପରେ ଅନେକ ଧରଣରେ ଟ୍ୟୁବୱେଲ୍ ଲୁଣା ପଡ଼ୁଛି, ବାରମ୍ବାର କେଉଁ ଟ୍ୟୁବୱେଲ୍ 5 ମାସ ଯାଉଛି, କେଉଁ ଟ୍ୟୁବୱେଲ୍ 5 ବର୍ଷ ଯାଉଛି। ତାକୁ ସମାଧାନ କରିବା ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବା ନିହାତି ଆବଶ୍ୟକ, ଯେଉଁଟାକି ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଯେଉଁ ବସୁଧା ଯୋଜନା ଅଛି ସେଥିରେ ଗୋଟେ ବାସୁଦେବପୁରରେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ହେବାକୁ ଯାଉଛି ଏବଂ ତାକୁ ମଧ୍ୟ ଟେଣ୍ଡର ହୋଇସାରିଛି, କାମ ମଧ୍ୟ ଆରମ୍ଭ ହେଲାଣି। ଯେଉଁ ସମସ୍ୟା ପିଇବା ପାଣିର ରହିଛି, ଆଗାମୀ ମୁଁ ଭାବୁଛି ଏହି ପ୍ରୋଜେକ୍ଟ ହୋଇଗଲା ପରେ ସିଧାସଳଖ ଭାବେ ଲୋକଙ୍କର ଘରେ ଯାଇକି ପାଇପ୍ ଯୋଗେ ପାଣି ଯାଇକି ପହଞ୍ଚିବ, ପିଇବା ପାଣି ଲୋକେ ଘରେ ପାଇବେ। ମୁଁ ଭାବୁଛି ଏଇଟା ହେଉଛି ଗୋଟେ ଅସୁବିଧା ଥିଲା ଲୋକମାନଙ୍କର, ସେ ସୁବିଧା, ସେ ଅସୁବିଧା ପୂରଣ ହେବ ଏବଂ ଲୋକ ପିଇବା ପାଣିର ସୁବିଧା ପାଇବେ ଏବଂ ଆଉ ଯାହା କିଛି କିଛି ଅପୂର୍ଣ୍ଣ କାର୍ଯ୍ୟ ଅଛି
ଦାବି ଆପଣମାନେ ଜାଣନ୍ତି, ଦାବି କେବେ ସରେନା। ଗୋଟେ ଦାବି ପୂରଣ ହେଲେ ଆଉ ଗୋଟେ ଦାବି ଜନ୍ମ ନେଇନି। ତଥାପି ମୁଁ ଯେହେତୁ ଅଛି, ମୁଁ ଲୋକଙ୍କ ସହିତ ଜଡ଼ିତ ହୋଇକି ରହିଛି, ଯାହା ବି ଦାବି ରହିବ, ଯାହା ବି ଲୋକଙ୍କର ଆଶା ରହିବ, ତାକୁ ପୂର୍ଣ୍ଣ ମାତ୍ରାରେ ସମାଧାନ କରିବାକୁ ଚେଷ୍ଟା କରିବି, ଏଟା ମୋର ଦୃଢ଼ ବିଶ୍ୱାସ। 45 ପଞ୍ଚାୟତ ଓ ବାସୁଦେବପୁର ମ୍ୟୁନିସିପାଲିଟିକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ବିଷ୍ଣୁବ୍ରତଙ୍କ ପ୍ରତି ବିପୁଳ ଜନସମର୍ଥନ ରହିଛି। ବାପାଙ୍କ ଅଧୁରା କାମକୁ ପୂରା କରିବା ସହ ଏହି ନିର୍ବାଚନ ମଣ୍ଡଳୀକୁ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ିବା ପାଇଁ ବିଷ୍ଣୁବ୍ରତ ଅଣ୍ଟା ଭିଡ଼ିଛନ୍ତି। ବାଲେଶ୍ୱରରୁ ଧୀରେଶ ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।